ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଦେବସ୍ନାନ ପୂର୍ଣ୍ଣିମା ଠାରୁ, ଅର୍ଥାତ୍ ଆଜିଠାରୁ ଆପଣଙ୍କ ଜୀବନରେ କିଛି ଖାସ୍ ଘଟିବା ପାଇଁ ଯାଉଛି, କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଆପଣଙ୍କର ଆରାମ କ୍ଷେତ୍ର ଛାଡ଼ି ଏବେ ଜୀବନର କ୍ଷେତ୍ରରେ ପ୍ରବେଶ କରିବାର ସମୟ। ଏବେ ଚୁପ୍ ବସିବାର ସମୟ ନୁହେଁ। ଗ୍ରହମାନଙ୍କର ଗୋଚର ସୂଚାଇ ଦିଏ ଯେ ଆପଣ ଯେଉଁ ଜିନିଷ ପାଇଁ ଆଗ୍ରହୀ ଥିଲେ, ଆପଣଙ୍କ ପାଇଁ ନିର୍ଦ୍ଦିଷ୍ଟ, କିନ୍ତୁ ବାଧା ଯୋଗୁଁ ବିଳମ୍ବ ହୋଇଥିଲା। ଶେଷରେ ସେହି ପ୍ରତିବନ୍ଧକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯିବ। ଶନି, ରାହୁ ଏବଂ ଗୁରୁଙ୍କର ସ୍ଥିତି ସ୍ପଷ୍ଟ ଭାବରେ ଏହା ସୂଚିତ କରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ଦିନ ନିର୍ଣ୍ଣାୟକ ପର୍ଯ୍ୟାୟ ପ୍ରମାଣିତ ହେବ। ଆପଣଙ୍କ ଜୀବନ ଏକ ମୋଡ଼ରେ ପହଞ୍ଚିବାକୁ ଯାଉଛି, ଯେଉଁଠାରେ ଏକ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ନୂତନ ଉଚ୍ଚତାକୁ ନେଇପାରେ, ଯେତେବେଳେ ଏକ ଛୋଟ ଭୁଲ ଅତ୍ୟନ୍ତ ମହଙ୍ଗା ପଡ଼ିପାରେ। ତେଣୁ ଅସାବଧାନ ହୁଅନ୍ତୁ ନାହିଁ ଏବଂ ଏହି ମାସକୁ କମ୍ ଆକଳନ କରିବାର ଭୁଲ କରନ୍ତୁ ନାହିଁ। ଆପଣ ସର୍ବଦା ଏକ ସୁଯୋଗ ଖୋଜୁଛନ୍ତି, ଯାହା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବ ଏବଂ ଆଗାମୀ ଦିନଗୁଡ଼ିକ ତାହା ପ୍ରଦାନ କରିବାକୁ ସ୍ଥିର ହୋଇଛି। ଏକ ନୂତନ ମାସର ଆରମ୍ଭ ଆଶା ଏବଂ ଉତ୍ସାହ ଆଣିଥାଏ, କିଛି ଗୁରୁତ୍ୱପୂର୍ଣ୍ଣ ହାସଲ କରିବାର ଏକ ପ୍ରେରଣା, ବିଶେଷ କରି ଗତ 6 ମାସ ପରେ ଯାହା ଭାରି ଦାୟିତ୍ୱ ଦ୍ୱାରା ଗ୍ରାସିତ ହୋଇଥିଲା। ଆପଣ ପ୍ରାୟତଃ ଆପଣଙ୍କ ପରିବାରର ମୁହଁରେ ହସ ଫୁଟାଇବା ପାଇଁ ନିଜର ଖୁସିକୁ ପାଶୋରି ଦେଉଥିଲେ। ଆପଣ ଯେଉଁମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ, ସେମାନଙ୍କର ପ୍ରକୃତ ରଙ୍ଗ ପ୍ରକାଶ କରିଥିଲେ, ଯେତେବେଳେ ଆପଣ ପୂର୍ଣ୍ଣ ନିଷ୍ଠାର ସହିତ କଠିନ ପରିଶ୍ରମ କରିଥିଲେ। ଆପଣ ସର୍ବଦା ପୂର୍ଣ୍ଣ ପୁରସ୍କାର ପାଇନଥିଲେ ଏବଂ ଯେତେବେଳେ ଆପଣ କିଛି ବଡ଼ କଳ୍ପନା କରିଥିଲେ, ଫଳାଫଳ ଆପଣଙ୍କ ଆଶା ସହିତ ମେଳ ଖାଉନଥିଲା। ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆଗାମୀ ସମୟରେ କିଛି ଘଟିବାକୁ ଯାଉଛି, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ କରିଦେବ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଆପଣଙ୍କୁ କ'ଣ କରିବା ଉଚିତ ଏବଂ କ'ଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ଯେକୌଣସି ମୂଲ୍ୟରେ କ'ଣ ଏଡ଼ାଇବାକୁ ପଡ଼ିବ, ସେ ବିଷୟରେ ସମସ୍ତ ବିବରଣୀ ରହିଛି। ଗତ 6 ମାସ ଆପଣଙ୍କ ପାଇଁ ବହୁତ କଷ୍ଟକର ଥିଲା। କିଛି ଭୁଲ ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରିଥିଲା। ତେବେ ଆପଣ ପୁଣି ଥରେ ସେହି ଭୁଲ ଗୁଡ଼ିକୁ ପୁନରାବୃତ୍ତି କରିବା ଉଚିତ ନୁହେଁ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତି, ତେବେ ଆପଣ ବର୍ତ୍ତମାନ ଆପଣଙ୍କ ମନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ନ ପଚାରି ମଧ୍ୟ ପାଇଯିବେ। ବନ୍ଧୁମାନେ, ପ୍ରଥମେ 5 ଜୁଲାଇକୁ ଶୁକ୍ର ସିଂହ ରାଶିରେ ପ୍ରବେଶ କରିବେ, ଯିଏକି ପୂର୍ବରୁ ଅଷ୍ଟମ ଭାବରେ ଗୋଚର କରୁଥିଲେ ଏବଂ ଆପଣଙ୍କ ପାଇଁ ପ୍ରତିକୂଳ ପ୍ରଭାବ ସୃଷ୍ଟି କରୁଥିଲେ। ସେ 5 ଜୁଲାଇକୁ ଆପଣଙ୍କର ଭାଗ୍ୟ ଭାବରେ ପ୍ରବେଶ କରିବେ। ଭାଗ୍ୟ ଭାବରେ ଶୁକ୍ରଙ୍କର ଗୋଚର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ସୃଷ୍ଟି କରିବ। ପରିସ୍ଥିତି ବହୁତ ଅନୁକୂଳ, କିନ୍ତୁ କେତୁ ପୂର୍ବରୁ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଆପଣ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ, ଏସବୁ ବିଷୟରେ ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରାଯିବ। ଏହାପରେ 7 ଜୁଲାଇକୁ ବୁଧ ବକ୍ରି ହୋଇଯିବେ ଏବଂ ସପ୍ତମ ଭାବରେ ଗୋଚର କରିବେ। 16 ଜୁଲାଇକୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ସପ୍ତମ ଭାବରେ ଗୋଚର କରିବେ, କର୍କଟ ରାଶିରେ ପ୍ରବେଶ କରିବେ, ସରି, ଆପଣଙ୍କର ଅଷ୍ଟମ ଭାବରେ ପ୍ରବେଶ କରିବେ। ଶେଷରେ ମାସର ଶେଷ ଆଡ଼କୁ ଜୁଲାଇ 27 ତାରିଖରେ ଶନି ମଧ୍ୟ ବକ୍ରି ହୋଇଯିବେ। ଏହି ଘଟଣା ଗୁଡ଼ିକ ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରିବ? ଆସନ୍ତୁ ପ୍ରଥମେ ଶୁଭ ଖବରରୁ ଆରମ୍ଭ କରିବା। ଶାନ୍ତ ମନରେ ଧ୍ୟାନ ଦେଇ ଶୁଣନ୍ତୁ। ମାସର ଆରମ୍ଭରେ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ ଏବଂ ମାସ ସାରା ଏଠାରେ ରହିବେ। ଷଷ୍ଠ ଭାବଟି ହେଉଛି ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ଏଠାରେ ମଙ୍ଗଳ ଶତ୍ରୁ ହନ୍ତା ଯୋଗ ଗଠନ କରିବେ। ମଙ୍ଗଳ ସେହି ଲୋକମାନଙ୍କ ଯୋଜନାକୁ ବିଫଳ କରିବେ, ଯେଉଁମାନେ ଅଫିସରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ସେହି ଗୁପ୍ତ ବିରୋଧୀ ଯେଉଁମାନେ ଆପଣଙ୍କ ଧାରଣା ଚୋରି କରିଥିଲେ ଏବଂ ଆପଣଙ୍କୁ ଅଟକାଇବାକୁ ଷଡ଼ଯନ୍ତ୍ର କରିଥିଲେ। ମଙ୍ଗଳ ମାସର ଆରମ୍ଭରେ ଆପଣଙ୍କର ଶତ୍ରୁମାନଙ୍କୁ ନତ କରିବେ। ମଙ୍ଗଳଙ୍କର ଶକ୍ତି କର୍ମଜୀବୀ ବୃତ୍ତିଗତମାନଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଜୁଲାଇ ମାସ ବିଶେଷ ଶୁଭ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ସାକ୍ଷାତକାର ପାଇଁ ଆସୁଛନ୍ତି କିମ୍ବା ଚାକିରି ଖୋଜୁଛନ୍ତି, ତେବେ ମଙ୍ଗଳ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପ୍ରଦାନ କରିବେ। ଏବେ ଆସନ୍ତୁ ଦ୍ୱିତୀୟ ଶୁଭ ଖବର ବିଷୟରେ ଆଲୋଚନା କରିବା। ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଏହି ଦ୍ୱିତୀୟ ଶୁଭ ଖବରଟି କ'ଣ? ଏହା ଆପଣଙ୍କର ଲାଭ ଭାବରେ ଶୁକ୍ରଙ୍କ ସହିତ ଜଡ଼ିତ, କାରଣ ଆପଣଙ୍କ ଲାଭ ଭାବର ଅଧିପତି ହେଉଛନ୍ତି ଶୁକ୍ର। ତ ଶୁକ୍ର ଜୁଲାଇ 5 ତାରିଖକୁ ଭାଗ୍ୟ ଭାବରେ ପ୍ରବେଶ କରିବେ। ତଥାପି ପୂର୍ବରୁ ଏଠାରେ କେତୁ ଗୋଚର କରୁଛନ୍ତି, ଯେପରି ଆମେ ପୂର୍ବରୁ ଉଲ୍ଲେଖ କରିଥିଲୁ। ତେଣୁ ଜୁଲାଇ 5 ପରେ ଦ୍ୱିତୀୟ ଶୁଭ ଖବର ହେଉଛି, ଆପଣଙ୍କର ଭାଗ୍ୟ ମଜବୁତ ହେବାକୁ ଯାଉଛି। ଯଦି ଆପଣ ପୂର୍ବରୁ କୌଣସି ଏମ୍ଏନ୍ସିରେ ଜବ୍ କରୁଛନ୍ତି କିମ୍ବା ଜବ୍ କରିବା ପାଇଁ ଆଶା ରଖିଛନ୍ତି, ତ ଶୁକ୍ର ଆପଣଙ୍କ ପାଇଁ ଲାଭ ଆଣିବେ। ଏହା ବ୍ୟତୀତ ଯଦି ଆପଣ ଆପଣଙ୍କ ଘର ପାଇଁ ଏକ ବିଳାସପୂର୍ଣ୍ଣ ଜିନିଷ କିଣିବାକୁ ଚାହାନ୍ତି, ତେବେ ଶୁକ୍ର ଆପଣଙ୍କୁ ସେହି କ୍ରୟ କରିବାକୁ ଆକର୍ଷିତ କରିବେ। ଏବେ ଆପଣ ଏହାକୁ ଆପଣଙ୍କର ଘରକୁ ମଧ୍ୟ ଆଣିପାରିବେ। ସେହି ସମୟରେ ଶୁକ୍ର ଆପଣଙ୍କର ଏବଂ ଆପଣଙ୍କର ପିତା କିମ୍ବା ପରାମର୍ଶଦାତାଙ୍କ ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ସ୍ଥାପନ କରିବେ। ଶୁକ୍ର ହେଉଛନ୍ତି ପ୍ରେମର ପ୍ରତୀକ ଏବଂ ଏହି ଘର ମଧ୍ୟ ଜଣଙ୍କର ପିତାଙ୍କୁ ନିୟନ୍ତ୍ରଣ କରେ। ତେଣୁ ଆପଣଙ୍କର ପିତା କିମ୍ବା ପ୍ରତିଷ୍ଠାତା ପରାମର୍ଶଦାତାଙ୍କ ସହିତ ଆପଣଙ୍କର ସମ୍ପର୍କ ଉତ୍କୃଷ୍ଟ ରହିବ। ଏଠାରେ ତୃତୀୟ ଶୁଭ ଖବରଟି ହେଉଛି, ରାହୁଙ୍କର ସ୍ଥିତି ବିଷୟରେ ବିଚାର କରନ୍ତୁ। ରାହୁ ତୃତୀୟ ଭାବରେ ଗୋଚର କରୁଛନ୍ତି। ତୃତୀୟ ଭାବଟି ସାହସ ଏବଂ ପରାକ୍ରମକୁ ପ୍ରତିନିଧିତ୍ୱ କରେ ଏବଂ ରାହୁ ଆପଣଙ୍କୁ ସାହସୀ ଏବଂ ଉଦ୍ୟୋଗୀ କରିବାକୁ ଯାଉଛନ୍ତି। କେତେବେଳେ ଜୀବନରେ ଆପଣ ଏପରି ଅନୁଭବ କରିପାରନ୍ତି ଯେ ଆପଣ କିଛି ହାସଲ କରିପାରିବେ ନାହିଁ, ଆପଣଙ୍କର ହାତ ବନ୍ଧା ହୋଇଛି, କେବଳ ହଠାତ୍ ବହୁତ କିଛି ହାସଲ କରିବାକୁ ସକ୍ଷମ ଅନୁଭବ କରିବା ପାଇଁ। ସ୍ୱଭାବର ଏହି ଉତ୍ଥାନ ପତନ ଆପଣଙ୍କର ଦୋଷ ନୁହେଁ। ଏଗୁଡ଼ିକ ଗ୍ରହ ସ୍ଥିତି ପରିବର୍ତ୍ତନରୁ ସୃଷ୍ଟି ହୁଏ। ତ ଜୁଲାଇରେ ରାହୁ ମଧ୍ୟ ଆପଣଙ୍କର ସାହସ ଏବଂ ଆତ୍ମବିଶ୍ୱାସ ସୃଷ୍ଟି କରିବେ। ଯଦିଓ ରାହୁ ନିଶ୍ଚିତ ଭାବରେ ପ୍ରଗତିରେ ସାହାଯ୍ୟ କରେ, ଏହା ମଧ୍ୟ ପରୀକ୍ଷା କରେ ଯେ ଜଣେ କେତେ ସହଜରେ ଦ୍ୱନ୍ଦ୍ୱରେ ପଡ଼ିପାରେ। କେବଳ ଲୋଭରେ କାହାକୁ ଠକି ନ ଦେବା ପାଇଁ ସତର୍କ ରୁହନ୍ତୁ ଏବଂ ଲୋଭ ଦ୍ୱାରା ନିବେଶ କରିବାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଏହି ବିନ୍ଦୁଗୁଡ଼ିକୁ ମନେ ରଖିବାକୁ ପଡ଼ିବ, ନଚେତ୍ ପରିସ୍ଥିତି ବହୁତ ଆଶାଜନକ ଦେଖାଯାଉଛି ଏବଂ ମୁଁ ସ୍ପଷ୍ଟ ଭାବରେ ପରିସ୍ଥିତି ସମାଧାନ ହେଉଥିବାର ଦେଖିପାରୁଛି। ମୁଁ ଆଉ ଏକ କଥା ବୁଝାଇବାକୁ ଚାହୁଁଛି। ଦୟାକରି ଧ୍ୟାନ ଦିଅନ୍ତୁ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ବର୍ତ୍ତମାନ ଅଷ୍ଟମ ଭାବରେ ଗୋଚର କରୁଛନ୍ତି। ଗୁରୁ ଅଷ୍ଟମ ଭାବରେ ଗୋଚର କରୁଥିଲେ ମଧ୍ୟ ବୁଧ 7 ଜୁଲାଇକୁ ବକ୍ରି ହୋଇଯିବେ ଏବଂ ସ୍ଥାନ ପରିବର୍ତ୍ତନ କରିବେ। 5 ଜୁଲାଇରୁ ଶୁକ୍ର ସେଠାରେ ପହଞ୍ଚିଯିବେ। ଫଳସ୍ୱରୂପ 16 ଜୁଲାଇରେ ସୂର୍ଯ୍ୟ ଆସିବା ପର୍ଯ୍ୟନ୍ତ ଗୁରୁ ସେଠାରେ ଏକା ରହିବେ। ଯେତେବେଳେ ଆପଣଙ୍କ ରାଶିର ଅଧିପତି ଗୁରୁ 16 ଜୁଲାଇରେ ସୂର୍ଯ୍ୟଙ୍କ ସହିତ ଏକତ୍ର ହେବେ, ତ ଏହା ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ସମ୍ଭାବ୍ୟ ଲାଭକୁ ସୂଚିତ କରେ। କାରଣ ଯଦି ଆପଣଙ୍କ ପିତାଙ୍କ ଠାରୁ ଉତ୍ତରାଧିକାରୀ ଭାବରେ ମିଳିଥିବା ସମ୍ପତ୍ତି ସମ୍ପର୍କରେ କୌଣସି ବିବାଦ ଥାଏ କିମ୍ବା ଏପରି କୌଣସି ପ୍ରସଙ୍ଗ ଯାହା ସମାଧାନ ହୁଏ ନାହିଁ, ତେବେ ଅଷ୍ଟମ ଭାବରେ ଗୋଚର କରୁଥିବା ସୂର୍ଯ୍ୟ ଏବଂ ଗୁରୁ ହଠାତ୍ ଆପଣଙ୍କୁ ଲାଭ ଦେଇପାରନ୍ତି। ଗବେଷଣା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ କିମ୍ବା ଗୁପ୍ତ ରହସ୍ୟଗୁଡ଼ିକୁ ଉନ୍ମୋଚନ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନେ ମଧ୍ୟ ଲାଭ ପାଇବାକୁ ଯୋଗ୍ୟ। ଅଷ୍ଟମ ଭାବରେ ଗୁରୁ ଏବଂ ଶୁକ୍ରଙ୍କୁ ନେଇ ଏହି ନିର୍ଦ୍ଦିଷ୍ଟ ଗ୍ରହ ସଂଯମତା 16 ଜୁଲାଇ ପରେ ସୃଷ୍ଟି ହେବ। ତଥାପି ଆପଣଙ୍କୁ ତିନୋଟି ଭୁଲକୁ ଏଡ଼ାଇବାକୁ ପଡ଼ିବ ଏବଂ ଆପଣଙ୍କ ଜୀବନରେ ବାରମ୍ବାର ସମସ୍ୟା ସୃଷ୍ଟି କରୁଥିବା ସମସ୍ୟାଗୁଡ଼ିକ ସମ୍ବନ୍ଧରେ ତିନୋଟି ବିଶେଷ ଚେତାବନୀକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଗତ 6 ମାସ ମଧ୍ୟରେ ଆପଣ ଯେଉଁ ବିଭିନ୍ନ ସଙ୍କଟର ସମ୍ମୁଖୀନ ହୋଇଛନ୍ତି, ତାହା ଏହି ଭୁଲଗୁଡ଼ିକର ସିଧାସଳଖ ଫଳାଫଳ ଥିଲା। କିନ୍ତୁ ଆମେ ବାକି 6 ମାସକୁ ନଷ୍ଟ ହେବାକୁ ଦେବା ନାହିଁ। ବନ୍ଧୁମାନେ, ଜୁଲାଇ 16ରେ ସୂର୍ଯ୍ୟ ଏବଂ ବୃହସ୍ପତି ଏଠାରେ ଏକତ୍ର ହେବେ। ଯଦିଓ ଏହା ସାଧାରଣତଃ ଆପଣଙ୍କ ପାଇଁ ଲାଭଦାୟକ ହେବ, ଉତ୍ତରାଧିକାରୀ ସମ୍ପତ୍ତି ଏବଂ ଗବେଷଣା ପ୍ରୟାସରେ ଲାଭ ଆଣିବ, ସୂର୍ଯ୍ୟ କିଛି ନକାରାତ୍ମକ ପ୍ରଭାବ ମଧ୍ୟ ଦେବେ, କାରଣ ଅଷ୍ଟମ ଭାବ ଦୁଃଖ ଏବଂ ହଠାତ୍ ବାଧା ସହିତ ଜଡ଼ିତ। ଯଦି ଆପଣଙ୍କର କୌଣସି ସରକାରୀ ସମ୍ବନ୍ଧୀୟ କାମ ଚାଲୁଛି, ତେବେ ଏହା ଅଟକି ଯାଇପାରେ। ଅଷ୍ଟମ ଭାବରେ ସୂର୍ଯ୍ୟଙ୍କର ପ୍ରଭାବ ଯୋଗୁଁ ଏହା ବିଶେଷ ଭାବରେ ଜୁଲାଇ 16 ପରେ ଦେଖାଯିବ। କେତେକ ସମୟରେ ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ କଠୋର ଭାବରେ କହିପାରନ୍ତି କିମ୍ବା କ୍ରୋଧରେ କିଛି କହିପାରନ୍ତି, ଯାହା ଆପଣଙ୍କ ମଧ୍ୟରେ ଆକ୍ରମଣାତ୍ମକ ପ୍ରତିକ୍ରିୟା ସୃଷ୍ଟି କରିପାରେ। ତଥାପି ଆପଣଙ୍କୁ ଏହି କାରବାରରେ କୋମଳ ରହିବାକୁ ପଡ଼ିବ। ଯଦି ଅଧିକାରୀ କ୍ରୋଧିତ ହୁଅନ୍ତି, ତେବେ ଆପଣଙ୍କର କାମ ଅଟକି ଯାଇପାରେ। ଆପଣଙ୍କର ଏକମାତ୍ର ଧ୍ୟାନ କାମ କରିବା ଉପରେ ରହିବା ଉଚିତ। ଏହା ଜୁଲାଇ ମାସ ସାରା, ବିଶେଷ କରି 16 ତାରିଖ ପରେ ଅଷ୍ଟମ ଭାବରେ ଗ୍ରହମାନଙ୍କର ଗୋଚରକୁ ଦୃଷ୍ଟିରେ ରଖି ଆପଣଙ୍କୁ ଏହି ମାନସିକତା ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସୂର୍ଯ୍ୟ ହେଉଛନ୍ତି ଏକ ଉଷ୍ମ ଗ୍ରହ ଏବଂ ଏହି କାରଣରୁ ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ଅନାବଶ୍ୟକ ଭାବରେ ପରିସ୍ଥିତିକୁ ବୃଦ୍ଧି କରିବାରୁ ଦୂରେଇ ରୁହନ୍ତୁ। ବୁଧଙ୍କର ବକ୍ରି ଗୋଚର ପାଇଁ ନିଷ୍ପତ୍ତି ନେବା ସମୟରେ ଆପଣ ଟିକେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସତର୍କତାର ସହିତ ବିଚାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଜୀବନସାଥୀଙ୍କ ସହିତ ନମ୍ରତାର ସହିତ ବ୍ୟବହାର କରନ୍ତୁ। ଅଧିକ ଚିନ୍ତା କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ସାମାନ୍ୟ କଥାରେ ରାଗିଯିବା, ଆଗ୍ରେସିଭ୍ ହେବା କିମ୍ବା ଆପଣଙ୍କର ଅହଙ୍କାରକୁ ହସ୍ତକ୍ଷେପ କରିବାକୁ ଦେବା ଭଳି ପ୍ରବୃତ୍ତି ଗୁଡ଼ିକୁ ପରିତ୍ୟାଗ କରନ୍ତୁ। ନଚେତ୍ ବୁଧଙ୍କର ବକ୍ରି ଗୋଚର ଆପଣଙ୍କର ବୈବାହିକ ଜୀବନକୁ ବାଧା ଦେଇପାରେ। ଏହା ବ୍ୟତୀତ ଶନି ମଧ୍ୟ 27 ଜୁଲାଇକୁ ବକ୍ରି ହୋଇଯିବେ। ଏହା ବୁଧଙ୍କ ଅପେକ୍ଷା ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଆପଣଙ୍କ ଘରେ ଶାନ୍ତିକୁ ବିଚଳିତ କରିପାରେ। ଆପଣ ହଠାତ୍ ଦେଖିପାରନ୍ତି ଯେ କାହାର ଭାବନା ଆଘାତ ପାଇଛି କିମ୍ବା କୌଣସି ମନ୍ତବ୍ୟ ସମସ୍ତଙ୍କୁ ଚୁପ୍ କରିଦିଏ କିମ୍ବା ଯୁକ୍ତିତର୍କ ଆରମ୍ଭ କରିଦିଏ। ଘରର ଜିନିଷପତ୍ର ଭାଙ୍ଗିବା କିମ୍ବା ଖରାପ ହେବା ମଧ୍ୟ ସମ୍ଭବ। ତେଣୁ ଦୟାକରି ସତର୍କ ରୁହନ୍ତୁ। ଏଠାରେ ଶନିଙ୍କର ପ୍ରତିକୂଳ ଗତି ଘରୋଇ ସଦ୍ଭାବକୁ ଅସ୍ଥିର କରିପାରେ ଏବଂ ଆପଣଙ୍କର ସମ୍ପତ୍ତିକୁ ପ୍ରଭାବିତ କରିପାରେ। ଏହା ସହିତ ନିଶ୍ଚିତ କରନ୍ତୁ ଯେ ଆପଣ ନିୟମିତ ଭାବରେ ଆପଣଙ୍କର ଯାନବାହନ ଯାଞ୍ଚ କରନ୍ତୁ ଏବଂ ମଧ୍ୟମ ଗତିରେ ଗାଡ଼ି ଚାଳନା କରନ୍ତୁ, କାରଣ ଏହି ଘର ମଧ୍ୟ ଯାନବାହନକୁ ନିୟନ୍ତ୍ରଣ କରେ। ଶନିଙ୍କର ପ୍ରତିକୂଳ ଗୋଚର ଯାନବାହନ ଜନିତ ଦୁର୍ଘଟଣା ସୂଚିତ କରୁଛି। ଏବେ ମୁଁ ଆପଣଙ୍କୁ ଦୁଇଟି ଜରୁରୀ ପ୍ରତିକାର କହିବା ପାଇଁ ଯାଉଛି, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଯେକୌଣସି ନକାରାତ୍ମକ ପ୍ରଭାବକୁ କମ୍ କରାଯାଇପାରିବ। ତ ପ୍ରଥମ ପ୍ରତିକାରଟି ହେଉଛି, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ସେଇ ଜଳରେ ଟିକିଏ ସିନ୍ଦୁର, କିଛି ଅକ୍ଷତ ଏବଂ ଲାଲ ଫୁଲ ରଖି ସକାଳ 7ଟାରୁ 11ଟା ମଧ୍ୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦ୍ୱିତୀୟ ପ୍ରତିକାରଟି ହେଉଛି, ପ୍ରତ୍ୟେକ ବୁଧବାର ଦିନ ଗୋଶାଳା ପରିଦର୍ଶନ କରନ୍ତୁ। ଗାଈମାନଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଯଦି ସମ୍ଭବ ହୁଏ, କଞ୍ଚା ମୁଗ ଡାଲି ଅର୍ପଣ